ଅଧୁରା ସ୍ୱପ୍ନର ପୂର୍ଣ୍ଣତା। ସହରର ଭିଡ଼ ଭିତରେ ଆକାଶ ଆଉ ମେଘନା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଆକାଶ ଥିଲା ଜଣେ ଶାନ୍ତ ସ୍ୱଭାବର ଚିତ୍ରଶିଳ୍ପୀ ଆଉ ମେଘନା ଥିଲା ଚଳଚଞ୍ଚଳ କଲେଜ ଝିଅ। ସେମାନଙ୍କ ପ୍ରେମ କୌଣସି ସିନେମା କାହାଣୀଠାରୁ କମ୍ ନଥିଲା। ଦିନେ ବର୍ଷା ସଞ୍ଜରେ ପାର୍କର ସେଇ ପୁରୁଣା ବେଞ୍ଚରେ ବସି ମେଘନା ପଚାରିଲା, "ଆକାଶ, ଯଦି କେବେ ଆମେ ଅଲଗା ହୋଇଯିବା, ତୁମେ କଣ କରିବ?" ଆକାଶ ହସିଦେଇ କହିଲା, "ମୁଁ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିବି, ଯେତେବେଳ ଯାଏଁ ମୋ ତୂଳୀରେ ତୁମ ସ୍ମିତହାସର ଶେଷ ରଙ୍ଗ ସରି ନଯାଇଛି।" ସମୟ ବଦଳିଲା। ପରିବାରର ଚାପରେ ମେଘନାକୁ ଅନ୍ୟତ୍ର ବିବାହ କରିବାକୁ ପଡ଼ିଲା। ଆକାଶ କିନ୍ତୁ କାହାକୁ ଦୋଷ ଦେଲାନି। ସେ ନିଜକୁ ନିଜର ରଙ୍ଗ ଆଉ କ୍ୟାନଭାସ ଭିତରେ ହଜାଇ ଦେଲା। 10 ବର୍ଷ ପରେ ସହରରେ ଏକ ବଡ଼ ଚିତ୍ର ପ୍ରଦର୍ଶନୀ ଚାଲିଥିଲା। ମେଘନା ନିଜ ଝିଅ ସହ ସେଠାକୁ ଆସିଥିଲା। ହଠାତ୍ ଗୋଟିଏ ଚିତ୍ର ପାଖରେ ତାର ପାଦ ଅଟକିଗଲା। ସେଇଟା ଗୋଟିଏ ବର୍ଷା ସଞ୍ଜର ଚିତ୍ର ଥିଲା, ଯେଉଁଥିରେ ଜଣେ ଝିଅ ପାର୍କ ବେଞ୍ଚରେ ବସି ହସୁଛି। ଚିତ୍ରଟି ଏତେ ଜୀବନ୍ତ ଥିଲା ଯେ ମେଘନା ଆଖିରୁ ଲୁହ ଝରି ପଡ଼ିଲା। ସେତିକିବେଳେ ପଛରୁ ଶୁଭିଲା ସେଇ ପରିଚିତ ସ୍ୱର, "ମୁଁ କହିଥିଲି ନା, ମୋ ରଙ୍ଗ ସରିବା ଯାଏ ମୁଁ ଅପେକ୍ଷା କରିବି।" ମେଘନା ବୁଲି ଚାହିଁଲା। ଆକାଶ ସେମିତି ହସୁଥିଲା। ସେମାନେ ଆଉ ଏକାଠି ହୋଇପାରିବେ ନାହିଁ ସତ, କିନ୍ତୁ ଆକାଶର ପ୍ରତିଟି ଚିତ୍ରରେ ମେଘନା ଆଜି ବି ଅମର ହୋଇ ରହିଥିଲା। ପ୍ରେମର ଅର୍ଥ କେବଳ ପାଇବା ନୁହେଁ, ବେଳେବେଳେ କାହାର ସ୍ମୃତିକୁ ନେଇ ବଞ୍ଚିବା ବି ପ୍ରେମ। କାହାଣୀର କିଛି ମୁଖ୍ୟ ବିନ୍ଦୁ: ଭାବନା, ନିସ୍ୱାର୍ଥପର ପ୍ରେମ ଓ ଅପେକ୍ଷା। ଉଦ୍ଦେଶ୍ୟ, ପ୍ରେମର ଗଭୀରତାକୁ ବୁଝାଇବା। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା? ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ଶୈଳୀ, ଯଥା ଦୁଃଖଦ ବା ସୁଖଦ ସମାପ୍ତି ଚାହୁଁଛନ୍ତି, ତେବେ ଜଣାନ୍ତୁ।